ମିଳିମିଶି ଖାଇଗଲେ ଲୋକଙ୍କ ଛାଳ ବୁହା ଟଙ୍କା। ସତ ଲୁଚାଇବାକୁ ଯାଇ ଗୁମର ଖୋଲିଦେଲେ ନବ। କରୋନା କିଟ୍ କେଳେଙ୍କାରୀରେ ବଢିଲା ସରକାରଙ୍କ ଅଡୁଆ। ସନ୍ଦେହ ଘେରରେ ମନ୍ତ୍ରୀସ୍ତରୀୟ କମିଟି। ମହାମାରୀ ମହା ଘୋଟାଲାରେ ଉତ୍ତରଦାୟୀ କିଏ? କେବଳ ଅଫିସର ନା ମନ୍ତ୍ରୀସ୍ତରୀୟ କମିଟି? ମନ୍ତ୍ରୀସ୍ତରୀୟ କମିଟି ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ ନା ମିଳିମିଶି ଚାପି ଦେବା ପାଇଁ ହେଉଛି ପ୍ରୟାସ? ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦା ମାରାଣ୍ଡି। ରାଜ୍ୟ କ୍ୟାବିନେଟ୍ର ଏହି ପାୱାରଫୁଲ ମିନିଷ୍ଟରଙ୍କୁ ନେଇ ଗଠନ କରାଯାଇଛି କୋଭିଡ ମୁକାବିଲା ପାଇଁ ମନ୍ତ୍ରୀସ୍ତରୀୟ କମିଟି, ଆଉ ଏହାର ଅଧ୍ୟକ୍ଷ ହେଉଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଭିନ୍ନ ସମୟରେ ଏହି ମନ୍ତ୍ରୀସ୍ତରୀୟ କମିଟିର ଭିଡିଓ କନଫରେନ୍ସିଂରେ ବୈଠକ ବି ବସିଛି। ବିଭିନ୍ନ ଏଜେଣ୍ଡା ନେଇ ନିଷ୍ପତ୍ତି ନିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ହେଉଛି, କୋଭିଡ କିଟ୍ କିଣା ନେଇ ନିଷ୍ପତ୍ତି ନେଇଛି କି ମନ୍ତ୍ରୀସ୍ତରୀୟ କମିଟି? ବିଭିନ୍ନ କମ୍ପାନୀର ରେଟ୍ ଯାଞ୍ଚ କରାଯାଇଛି କି ନାହିଁ? ତାମିଲନାଡୁ କମ୍ପାନୀର ୱେବସାଇଟ୍ ବି ଯାଞ୍ଚ କରାଯାଇ ନାହିଁ କି? କାହିଁକି କେନ୍ଦ୍ର ସରକାରଙ୍କ ଇ ମାର୍କେଟ ପ୍ଲେସ୍ରେ 8 ଟଙ୍କାରୁ କମ୍ ଦରରେ କିଣିଲେନି ମାସ୍କ? କାହିଁକି ତାମିଲନାଡୁ କମ୍ପାନୀରୁ 16 ଟଙ୍କାରେ କିଣିଲେ ମାସ୍କ? କେନ୍ଦ୍ର ସରକାରଙ୍କ ଗେଜେଟ୍ ନୋଟିଫିକେସନ ଲୋକଙ୍କ ପାଇଁ ନା ରାଜ୍ୟ ସରକାରଙ୍କ ପାଇଁ? ଏସବୁ ମନ୍ତ୍ରୀସ୍ତରୀୟ କମିଟି ଜାଣିଥିଲା ନା ନାହିଁ? ଅଧ୍ୟକ୍ଷ ନିରଞ୍ଜନ ପୂଜାରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ କରୁଥିଲେ କ'ଣ ନା ଏମାନେ କେବଳ ରବର ଷ୍ଟାମ୍ପ? ଅଫିସରଙ୍କ ସହ ଏତେ ବଡ଼ ସ୍କାମ୍ ପାଇଁ ଏମାନେ ବି ଉତ୍ତରଦାୟୀ ନୁହେଁ କି? ବ୍ୟୁରୋ ରିପୋର୍ଟ, ଦରକୃଷ୍ଟ ଅଟେନ୍।